बापा जांबो बैगन हटेल परि बेसी हमरो पांच चंदी देखिए बैगन जय जना संग माने शुभ संध्या बताने संध्या हे आसलेनी समय बे 5टा रु 5:30 हबो त मु पळे आसी मो चिकित्सा केंद्र आसी कि सेडो दिन रे बहुत किछ काम थला काम सारी कि उबे हम पळे आसी त देखत एटा मोर प्राय भलो शूटिंग जागाटा त मु पळे आसी आजिर वीडियो टी पछु देखि चलंतो स्टार्ट करबा त देखिबा पछु देखि बर्तमान मु हाट आडे पळे आसी दिन रे एटा लुण दोनो ले दे ହାଟରୁ କୋଳଥ ନେଲି ତା ସହିତ ପରିବା କିଛି ନେବି ପନିପରିବା ପନିପରିବା ଏବେ ତ ପ୍ରବଳ ରେଟ୍ ତଥାପି ଦେଖିବା ଯାହା ଯେମିତି ହଉ ଦୁଇଟା ନେଇକି ଯିବାକୁ ପଡ଼ିବ କାହିଁକିନା ପରିବା ନିହାତି ଦରକାର ତ ଚାଲୁ ଯିବା କୋଳଥ ନେଇକି ସାରିବା ପରେ ପରିବା ନେବା ପକାଲି ତମେ ଶସ୍ତାରେ ବିକ୍ରି ହେଉଛ ଲୋକକୁ ହଇରାଣ କରୁଛ ଇଏ ଜାଗାରେ ବାଛୁଣ ଟିକେ ତମେ ବସିବେ ଲୋକ କହିଦେବା ଘରେ ଟିକେ ହେବା ଘରେ ଟିକେ ଜଣେଇଦେବା ଯେ ପକା ଅଛି ଦେଖିପାରିବ ପିଲା ହବା ଦେଖିଲା ଲାଷ୍ଟକୁ 250 ନେବା ପଡ଼ିଲା ଲଙ୍କା କେତେ ଲେଖା ଲଙ୍କା କେତେ ଏତେ ଦେଇଦେ କାହିଁକି ଜରିଦେବ ଏଥର ଧନିଆ ପତ୍ର 10 ଲଙ୍କା 10 ଆମ୍ବ ଦଲ ଏଇଟା କେତେ ଲେଖା କହୁଥିଲ 2 କିଲୋ ଏଇଟା 80 ଟଙ୍କା କହୁଥିଲ 4 କିଲୋ 4 କିଲୋ ସାଇଜ 3 କିଲୋ ସାଇଜ 80 ଟଙ୍କା 4 କିଲୋ ସାଇଜ 3 ନେଲେ 2 କିଲୋ ତମରି ଦେଉନ ଆପଣଙ୍କୁ ଅଧିକ ନେଇ 3 କିଲୋ ବିକୁଥିଲି କିଣା ରେଟ୍ 25 ଟଙ୍କା ହେଇଛି ଖାଲି ଦିଆଯାଉଛି ମାଲିକ କହିଲା ବିକିଦେଲେ ଏ ବୋର ଲଗାନି ଭଲ ଏଟା କିଛି ଖରାପ ନୁହଁ ବୋର ଲାଗିଛି ଏଟା ପଛରୁ ବୋର କିଲେ ଦେଲ ଯୋଡ଼ା କିଲୋ ନେଇଯିବ ନା ପଇସା ନେବେ ବାକି କ'ଣ ତମେ ଦେବ ବାକି ଦିଅନ୍ତୁ କିଲେ ନା ନା କିଲେ ଲୁଣ ପକେଇବା ଲୁଣ ଆଉ ହଳଦୀ ପକେଇବା
papa jambo bagono hatre pari basti amra kon chanti dekhia bagono bagono ambo dhanya putra lanka adai kai nu kon ai kon kolo thai chi kotha ebe ambo bachu chi ambo ko the khai Ambo itu soda ambo ki? Tukar dulu, ambo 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 kabar bagona rahichi bagona khabao epada chungudi bhaja hauchi chungudi bhaja chalchi